किए रिस्क नहीं थिला बे मो पाई किए रिस्क नहीं थिला मो माँ जेते बड़े मते जन्म दे सती पड़िया सर्टिफिकेट हासिल करिबा पाई रास्ता कड़े फोपड़ दे चली गला सेते बड़े कही तो जने रिस्क नहीं मते कोड़ो को उठे नहीं दे भोको बावलारे मुझे ते बड़े ड्रेन नु चढ़ा चढ़ा पानी पी जाऊली सेते बड़े कही तो जने रिस्क नहीं मते मुठे खाइबा को दे नहीं ये दुनिया ये समाज जेते बड़े ये नाना को गोटे जार जबुली कोई थट्टा करूला गोटे बास्टार्ड बुली कोई विद्रूप करूला परिहास करूला सेते बड़े कही तो जने रिस्क नहीं आगे ऐसी कोई नहीं ये नाना मो पुओ मो पुओ बोली ए झियो मो पाई जेते बड़े कही रिस्क नहीं ना थी मो मो निचो पाई रिस्क नहीं ची कौन कौन को ची ସେଇଟା ହେଉଛି ଶୁଭମ ଗଣନାଟ୍ୟରେ ବାଇଦି ବାଏ ଗୋଟେ ଏମିତି ଲେଡ଼ି ଆର୍ଟିଷ୍ଟ ସହିତ ମୋର ଏମିତି ସାମୟିକ ମାସେ ଦୁଇ ମାସ ଏମିତି ଗୋଟେ ସମ୍ପର୍କ ହେଇଯାଇଥିଲା ସେଥିପାଇଁ ମୁଁ ବହୁତ ଅନୁତପ୍ତ ନାଇଁ ଆଫ୍ଟର ମ୍ୟାରେଜ୍ ମୋର ଦୁଇଟା ଝିଅ ପରେ ଜନ୍ମ ହେଲା ପରେ ସେମିତି ଇଲେଭେନ୍ଥ ଏକାଦଶ ଶ୍ରେଣୀରେ ମେଟ୍ରିକ ପାସ୍ 74 ତାପରେ ଆଇଏ ବିଏ ଦୁଇ ବର୍ଷ ଫେଲ୍ ହେଲା ପରେ କ'ଣ କରେ ବି ଏ ଫେଲ୍ ହେଇଗଲା ପରେ ମୁଁ ସିଧା ଭୁବନେଶ୍ୱରରେ ସଙ୍ଗୀତ ନାଟକ ମହାବିଦ୍ୟାଳୟରେ ଆଡ଼ମିସନ୍ ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ମୁଁ ସେଠୁ ଫର୍ମ କିଣିକି ଏଠି ଫିଲ୍ଅପ୍ କରି ପକେଇ ଦେଇଆସିଲି ତା'ପରେ ଇଣ୍ଟରଭ୍ୟୁ ଦେଲି ଇଣ୍ଟରଭ୍ୟୁରେ ସିଲେକ୍ଟ ହେଇଗଲି ସେଠି 2 ବର୍ଷ ଡିପ୍ଲୋମା କଲି ଡ୍ରାମା ଡିପ୍ଲୋମା ସେତେବେଳେ ଆମର ଲେକ୍ଚର ଥିଲେ ବିଜୟ ମହାନ୍ତି ଅଜିତ ଦାସ ଦୋଳଗୋବିନ୍ଦ ରଥ ଆଫ୍ଟର ଡିପ୍ଲୋମା ମୁଁ କ'ଣ କରିବି ଏଇ ସମୟରେ ବିଜୟ ମହାନ୍ତି ମୋତେ କହିଲେ ଯେ ତୁମେ ଗୋଟେ କାମ କର ଲେଖା ପଳେଇ ଯାଅ NHD ଆପ୍ଲାଏ କର NHD ମୁଁ ଆପ୍ଲାଏ କରିଥିଲି NHDରେ ସକ୍ସେସ୍ ହେଇପାରିଲିନି ସେଇ ବର୍ଷ 2 ବର୍ଷ 2 ଜଣ ଓଡ଼ିଶାରୁ ସିଲେକ୍ଟ ହେଲେ ଚକ୍ରଧର ଜେନା ମ୍ୟାନ୍ ଅଫ୍ ବାଲେଶ୍ୱର ଗୋପାଳପୁର ଏରିଆ ଆଉ ସତ୍ୟବ୍ରତ ରାଉତ ମ୍ୟାନ୍ ଅଫ୍ ସୁଜନପୁର ଯାଜପୁର ଜିଲ୍ଲା ତାପରେ ମୋତେ ବିଜୟ ସାର୍ କହିଲେ କିଛି ଯେତେବେଳେ ମୁଁ ସିଲେକ୍ଟ ହେଇପାରିଲିନି କହିଲେ ତୁମେ ଗୋଟେ କାମ କର ଅନ୍ନପୂର୍ଣ୍ଣା ଥିଏଟର ଚାଲିଯାଅ କାରଣ ମୁଁ ଘରୁ ଯେତେବେଳେ BA ଫେଲ୍ ହେଇଗଲି ସେତେବେଳେ ସମସ୍ତେ ମୋ ଉପରେ ବିଗିଡ଼ିଲେ ତେଣୁ ଡ୍ରାମା ଡିପ୍ଲୋମା କରିବାକୁ ଯେତେବେଳେ ବାହାରିଲି ସମସ୍ତେ କହିଲେ ଆରେ ବାବା ଡାକ୍ତରୀ ପାଠ ପଢ଼ିଲେ ଡାକ୍ତର ହେବ ଇଞ୍ଜିନିୟରିଂ ପାଠ ପଢ଼ିଲେ ଇଞ୍ଜିନିୟର ହେବ ଏ ଡ୍ରାମା ନାଟକ ଗୋଟେ ପାଠ ପଢ଼ିଲେ କ'ଣ ହେବ ଏମିତି ବହୁତ କଥା କହିଥିଲେ ଏଇସବୁ ମନ ଭିତରେ ରଖିକି ମୁଁ ଆଉ ଘରକୁ ଫେରିବା ମତଲବ ଅନ୍ନପୂର୍ଣ୍ଣା ଥିଏଟରରେ 1981 ଜଏନ୍ କଲି 1987 ଛାଡ଼ିଲି କାରଣ ଅନ୍ନପୂର୍ଣ୍ଣା ଥିଏଟର ଧୀରେ ଧୀରେ ରିଡ୍ୟୁସ୍ କଲା ପ୍ରୋଗ୍ରେସିଭ୍ ୱାର୍କ କିଛି ହେଲାନି ସେଠି ଯେଉଁମାନେ ପୁରୁଣା ଦୁଃଖୀରାମ ସ୍ୱାଇଁ ବ୍ୟୋମକେଶ ତ୍ରିପାଠୀ ଦୁର୍ଲଭ ଚନ୍ଦ୍ର ସିଂ ଲକ୍ଷ୍ମୀନାରାୟଣ ପାତ୍ର ବୁଲବୁଲ ନିତ୍ୟାନନ୍ଦ ଦାସ ଏମାନେ ସବୁ ଥିଲେ ସେମାନେ ରେଡ଼ିଓ TV ସିନେମା ସେସବୁର ଆଟେଣ୍ଡ କରନ୍ତି ତା ସହିତ ଥିଏଟର କରନ୍ତି ତାପରେ ଦେଖିଲି ମୁଁ ଆସ୍ତେ ଆସ୍ତେ ସେ ପ୍ରୋଗ୍ରେସିଭ୍ କାର୍ଯ୍ୟ କିଛି ହେଲାନି ଯାତ୍ରା ଆସ୍ତେ ଆସ୍ତେ ଡେଭଲପ୍ କରୁଥାଏ ସେହି ସମୟରେ ଜଗତସିଂହପୁରରେ ପାର୍ବତୀ ଗଣନାଟ୍ୟର ସେକେଣ୍ଡ ପାର୍ଟି ସତ୍ୟବ୍ରତ ମହାପାତ୍ରଙ୍କ ଆନୁକୂଲ୍ୟରେ ଆରମ୍ଭ ହେଲା ତ୍ରିନାଥ ଗଣନାଟ୍ୟ ସେଠି ଆସି ଜଏନ୍ କରିଗଲି ପ୍ରଥମ ନାଟକ କ'ଣ ଥିଲା ଫାଷ୍ଟ ନାଟକ ଦୁଃଖୀରାମ ସ୍ୱାଇଁଙ୍କ ଡିରେକ୍ସନ 7 ଟଙ୍କାର ସନ୍ତାନ ଲେଖକ ଭୈରବ ଗାଙ୍ଗୁଲି ଅନନ୍ତ ଓଝା ଆସିଲେ ନାଟକ ଲେଖିବା ପାଇଁ ଡିରେକ୍ସନ୍ ଦେଲେ ସ୍ୱର୍ଗତ ଅକ୍ଷୟମାନ୍ତି କାଶ୍ୟପ ସେଥିରେ ଚରିତ୍ର ପଡ଼ିଲା ନାନାଗୁଣ୍ଡା ଚରିତ୍ର ସେଇଟା ଦେଖିବାକୁ ନେଗେଟିଭ୍ ତାର କାମ ଗୁଡ଼ାକ ପଜିଟିଭ୍ ଷ୍ଟାଇଲ୍ ଅଫ୍ ଟକିଂ ନେଗେଟିଭ୍ ସେଇଟା ହେଉଛି 92ରେ ସେତେବେଳକୁ ବୋଧେ ମହେନ୍ଦ୍ର ଦାସ ଷ୍ଟାର ପାଲଟି ଗଲେଣି ସେତେବେଳକୁ ମହେନ୍ଦ୍ର ଦାସ ଷ୍ଟାର ହେଇନାହାନ୍ତି ହବା ହବା ଉପରେ ବୋଧେ ଆଉ ଏମିତି ଆଉ ଅଡିଓ କ୍ୟାସେଟ୍ ସେ ଷ୍ଟାର ହେଲେ ଆଉ ଭଲ ମଣିଷ ଖୋଜା ଚାଲିଛି ସଂଳାପ ହେଉଛି ଗୋଟିଏ ସଂଳାପ ମୁଁ ଯେଉଁଠିକି ଯାଏ ସମସ୍ତେ କୁହନ୍ତି ମୁଁ ସେଇ ସଂଳାପଟି କହୁଛି ମୋ ଚରିତ୍ର ନାନାଗୁଣ୍ଡା ପଇସା ନିଏ ମଣିଷ ମାରେ PG କରୁଥିବା ଗୋଟେ ଝିଅ ବାରମ୍ବାର ମୋ ଘରକୁ ଆସେ ସହର ଉପାନ୍ତରେ ମୋ ଘର ଭଙ୍ଗା ଘର ସେ ମୋତେ ପଚାରିଲା ତୁମେ ଏଭଳି ରିସ୍କ କାହିଁକି ନେଉଛ ପୁଣି ଗାନ୍ଧୀ ମୂର୍ତ୍ତି ଘରେ ରଖି ପୂଜା କରୁଛ ମଦ ପିଉଛ ଟଙ୍କା ନେଇ ମଣିଷ ଆଣୁଛ କାହିଁକି କ'ଣ ପାଇଁ ମୋ ଘରକୁ ଭୟରେ ଆସନ୍ତିନି କିନ୍ତୁ ସେ ଝିଅଟା ସାହସ କରିକି ଆସି ମୋତେ ଏଇ କ୍ୱେଶ୍ଚିନ୍ କଲା ମୁଁ ସେଠୁ ତା ପ୍ରଶ୍ନର ଉତ୍ତର ଦେଉଛି ମୋ ପାଇଁ କିଏ ରିସ୍କ ନେଇଥିଲା ବେ
मो पाई किए रिस्क नहीं थिला मो माँ जेते बड़े मते जन्म दे सती पड़ियार सर्टिफिकेट हासिल करिबा पाए रास्ता कड़े फोपड़ दे चली गला सेते बड़े कही तो जने रिस्क नहीं मते कोड़ो को उठे नहीं दे भोको बावलारे मुझे ते बड़े ड्रेन नु चढ़ा चढ़ा पानी पी जाऊली सेते बड़े कही तो जने रिस्क नहीं मते मुठे खाइबा को दे नहीं ये दुनिया ये समाज जेते बड़े ये नाना को गोटे जार जो बोली कोई थट्टा करूला गोटे बास्टार्ड बोली कोई विद्रूप करूला परिहास करूला सेते बड़े कही तो जने रिस्क नहीं आगे आसी कोई नहीं ये नाना मो पुओ बोली ए झियो मो पाई जेते बड़े कही रिस्क नहीं नाती मो मो निचो पाई रिस्क नौची अंडरस्टैंड चल फुट जी जो मेंटालिटी रो सेम मेंटालिटी रो चरित्र जदि मिली गला से अभिनेता निश्चय सक्सेस पिलर पाखर पहुंच जीव तो मो चरित्र वाला साधारणत एग्रेसिव हेले मते भल लागे नाना गुंडा सहित लोकनाथ लेंगा को तो किछि समन्वय नै ना सामंजस्य नै दिनी सामंजस्य नै जे किंतु कथा होची अप्रिय सत्य कथा वाला से कहू छी तो अप्रिय सत्य कथा कहि मु बहुत जगह रे अपमानित होई छी बहुत धोखा खाई छी मो प्राक्टिकाल लाइफ रे जात्रा लाइफ रे अप्रिय सत कथा कहि कहीकि बदनाम होती बेकवाड हो जाइए तेणु नानागुंडा चरित्रटा अप्रिय सत्य कथा कहे मत से चरित्र भल लगे से चरित्र मुझे एफेक्स को जाइली हाइट की जाइली मैं प्रकृत गोटे कथा कह मो समसामयिक मो कंटेम्पोररी मोर जस्ट तल बेच जो मैंने वर्तमान जात्रा आग धाड़ी अच्छा सब फॉर एग्जांपल गौरव दास बापी पंडा सुभाष बेहरा मो कंटेम्पोररी मो समसामयिक दैतारी पंडा एमती ये सब मु फील कर मो कंटेम्पोररी जो माने बा मो जूनियर जस्ट जो माने एमाने समस्ते मो जानिबारे जात्रा को आसते जात्रा पाए वर्तमान गोटे पिला जदि क्रिकेट खेल से आख्यागार रख रोहित शर्मा आ विराट कोहली केते पैसा नौचन से रंग कनसेपसन आखि बुझिकी क्रिकेट को भल पाई कि खेलिले ऑटोमेटिक विराट कोहली नुह सचिन तेंदुलकर ऊपर को पड़े तेणु जात्रा को भल पाई कि आम आसलु जात्रा करिया पाई जात्रा रही कि अरिस्टोक्रेट मेंटेन करिया पाई आसी नथि भल मनुष्य खोजा चलती नाटक परे लोकनाथ लेखनक पारिश्रमिक केते गुण हे भल मनुष्य खोजा चलती पर मोर पारिश्रमिक से तो बढ़िलानी अवश्य किंतु मु लोक मानक पाखर परिचित हो गली तार बनि गला पर ना से पार्टी रे बढ़िला नहीं मुझे पार्टी जेनाथ कन्टर थी बढ़ला अल्प किसी बढ़ला धीरे धीरे बढ़ला मुझे छाड़ी बयानबे भल मनीष अठानबे छाड़ी जो कोणार्क कन्टर को आई से मोर दी गुणा तीन गुणा दरमा बढ़ी मुझे ना कोणार्क कन्टर से ना प्रथम वर्ष जो कोणार्क कन्टर आरंभ है दुई तरी पंडा ना मुसली मु रहीबार वर्ष पर प्रयोजक कहबला कर पार्टी के नंबर वन करने नंबर वन अभिनेता को आणतु नंबर वन अभिनेता मुद्यो कि आउ जो सेमती को स्टार ना पार्टीटा नंबर वन हो पार नहीं कलंक अच्छी सीटा हूँ शुभम गणनाट्य बैदी बाय गोटे एमती लेडी आर्टिस्ट सहित मोर एम सामयिक मसे दुमास गोटे संपर्क हो जाता से मु बहुत अनुभव नहीं आफ्टर मैरेज मोर दुईटा झील पर जन्म है अन्य मनस्क होते मीडिया डेवलप कर ना मीडिया किसी जान ना दिहजार तीन कि दिहजार चार ठीक भाव कहीहबन जदिओ कि मुँह कहीं कह भी गोटा बड़े भूल तार बोली किंतु सेटा मो तरफ कि गोटे हो गला जहाँ फल बहुत अनुतप्त अनुताप करती चरित्र मान कौन मानते दैहिक संपर्क रखे चरित्र खराब हो जाए कई क्या भल पाइले कौन चरित्र खराब हो जाए भल पाइबाटा खराब हो कारण मुझे भल पाइक बहुत करी भल पाइबाटा जीवन थे आसे द्वितीय थर कि भल पाइबि मुझे भल पाइबा नुह से आ गए कारण कौन के पत्नी भल भाव जानते मुझे कहली
ଭୁଲ କରିକି ଯଦି ପତ୍ନୀ ନ କହିବ ଆଉ ତାହେଲେ ସେ କି ପତ୍ନୀ ତମେ କି ପତି ପତ୍ନୀ ଆପଣଙ୍କୁ ଆକଟ କଲେ ପତ୍ନୀ କହିଲେ ତମ ଇଚ୍ଛା ତମେ ଯଦି ଭାବୁଛ ସେ କରିବା ପାଇଁ ସେ ସମ୍ପର୍କ ରଖିବା ପାଇଁ ରଖ ନହେଲେ ନାହିଁ ମୋର କିଛି କହିବାର ନାହିଁ ତମେ ଯେଉଁଟା ଭଲ ଚାହୁଁଛ କିନ୍ତୁ ନିଜ ଉପରେ ନିର୍ଭର କର ମାନେ ତମେ ଠିକ୍ ଥିଲେ ଦୁନିଆ ଠିକ୍ ତେଣୁ ଏଇ ଯେଉଁ ମୋର ବା ସମସାମୟିକ ବା ସାମୟିକ ପାଇଁ ଡିସବାଲାନ୍ସ ହେଇଯାଇଥିଲା ଏଥିପାଇଁ ମୋର ପୁଣି ଠିକ୍ ଲାଇନ୍କୁ ଫେରି ଆସିବା ଏବେ ପୁଣି ଭଲ ହେଇଯାଇଛନ୍ତି ଏଥିପାଇଁ ମୋ ସାନ ଝିଅକୁ ମୁଁ ବହୁତ ପ୍ରଶଂସା କରେ ପତ୍ନୀ କେତେବେଳେ କମେଣ୍ଟ ମାରନ୍ତି ସେ କଥା କହି ନାଇଁ ନାଇଁ ସେ କମେଣ୍ଟ ମାରେନି ସେ କୁହେ ସମୟ ସେମିତି ଗୋଟେ ଥିଲା ସେମିତି ଘଟିଗଲା ସମୟର ଦୋଷ ଆଉ ସେଭଳି ନାଟକ ଦୁଇଟା ଶୂନ୍ୟସ୍ଥାନ ପୂରଣ କର ସେଇ ସ୍ୱର୍ଗତ ଅନନ୍ତ ଓଝା ଦୂରଦର୍ଶନ ଭୁବନେଶ୍ୱର ସେଇ ସ୍ୱର୍ଗତ ଅନନ୍ତ ଓଝା ମୋ ଜୀବନରେ ତିନୋଟି ନାଟକ ଏଇ ତିନୋଟି ନାଟକରେ ମୁଁ ଯେଉଁ ଅଭିନୟ କରେ ସେଇ ଅଭିନୟକୁ ଏପର୍ଯ୍ୟନ୍ତ ଲୋକ ମନେ ରଖିଛନ୍ତି ଭଲ ମଣିଷ ଖୋଜା ଚାଲିଛି ଶୂନ୍ୟସ୍ଥାନ ପୂରଣ କର ଦୂରଦର୍ଶନ ଭୁବନେଶ୍ୱର ଧଉଳି ନାଟକର ଚରିତ୍ର ମୋର ପଡ଼ିଛି ଗୋଟିଏ ନାଟକ ହେଉଛି ସେଦିନର କଥା ମନେ ଅଛି ନା ଯଦିଓ ଟିକେ ମୋତେ ଛୁଉଁଛି କିନ୍ତୁ ମୋତେ ଭଲ ଲାଗୁଛି କର୍ଣ୍ଣ ଖୋଜୁଛି ତା ନିଜ ଠିକଣା ଧଉଳିର ହେ ଈଶ୍ୱର ସେଇଦିନଠାରୁ ମୁଁ ଭଲ ମଣିଷ ଖୋଜୁଛି ସେଇଦିନଠାରୁ ଭଲ ମଣିଷ ବଦଳରେ ମୁଁ କେବଳ ଖରାପ ମଣିଷ ଖୋଜୁଛି ଭଲ ମଣିଷ ଖରାପ ମଣିଷ ସବୁ ଖୋଜି ଚାଲିଛି ମୋ ଜୀବନ ପର୍ଯ୍ୟନ୍ତ ମୁଁ ସେଇଦିନଠାରୁ ଆରମ୍ଭ କରିଛି ଭଲ ମଣିଷ ଖୋଜିବା ଗାଁ ପରେ ଗାଁ ସହର ପରେ ସହର ସବୁଠି ମୁଁ ଭଲ ମଣିଷ ଖୋଜୁଛି ହେଲେ ଜଣେ ହେଲେ ମୋତେ ଏପର୍ଯ୍ୟନ୍ତ ଭଲ ମଣିଷ ମିଳୁନାହାନ୍ତି ଅତୀତରେ ମୁଁ ଦିନେ ଗୋଟେ ମର୍ଡର କରିଥିଲି ତାପରେ ଦୁନିଆ ଏ ସମାଜ ମୋତେ କହିଲା ମୁଁ ଗୋଟେ ଖୁନି ମର୍ଡରର ଗୁଣ୍ଡା ବଦମାସ ଖରାପ ମଣିଷ କିନ୍ତୁ ଯେଉଁମାନେ ଚୋରି କରୁଛନ୍ତି ମିଛ କହୁଛନ୍ତି ଦିନ ଦୁଇ ପରେ ଡକାୟତି କରୁଛନ୍ତି ସ୍କୁଲ ଫେରନ୍ତା ନାବାଳିକାମାନଙ୍କୁ ଯେଉଁମାନେ ଧର୍ଷଣ କରୁଛନ୍ତି ସେମାନେ କ'ଣ ଖରାପ ମଣିଷ ନୁହନ୍ତି କୁହନ୍ତୁ ଈଶ୍ୱର କୁହନ୍ତୁ ଯେଉଁମାନେ ଭଲ ପାଇ ପ୍ରେମ କରି ଭୁଲି ଯାଉଛନ୍ତି କୁଆଁରୀ ବୟସରେ ଚରା ପ୍ରେମ କରି ନିଜ ପାପକୁ ଲୁଚାଇବା ପାଇଁ ସତୀପଣିଆର ସାର୍ଟିଫିକେଟ୍ ହାସଲ କରିବା ପାଇଁ କଅଁଳା ଛୁଆକୁ ରାସ୍ତା କଡ଼ରେ ବଡ଼ ଜଙ୍ଗଲରେ ଫୋପାଡ଼ି ଦେଇ ଚାଲି ଯାଉଛନ୍ତି ସେମାନେ କ'ଣ ଖରାପ ମଣିଷ ନୁହନ୍ତି କୁହନ୍ତୁ ଈଶ୍ୱର ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ କାମିନୀ ଛାଡ଼ିବିନି ତତେ ମୁଁ ତ ଭଲ ମଣିଷ ହେବାକୁ ଚାହିଁଥିଲି କିନ୍ତୁ ତୁ ମୋ ହାତରେ ମଦ ବୋତଲ ଆଉ ଭୁଜାଲି ଧରେଇ ଦେଲୁ ଛାଡ଼ିବିନି ତତେ ଆଜିଠାରୁ ଅନଳ ପାର୍ଯ୍ୟୋଷିତ ଜୀବନ ଆକାଶରେ ଗୋଟେ ଅଶାନ୍ତ ଗ୍ରହ ହେଇ ଘୁରି ବୁଲିବ ୟେସ୍ ଅଶାନ୍ତ ଗ୍ରହ ଏଇଟା ହଁ ଟିକେ ଲିଙ୍କ ରହୁଛି ଭଲ ମଣିଷ ରଙ୍ଗମଞ୍ଚ ମୋତେ ପ୍ରତ୍ୟାଖ୍ୟାନ କରିବ ସେଦିନ ମୁଁ ଘରେ ବସିଯିବି ଆଉ ମୋ ମିସେସ୍ ତ ନିଜେ ତିଆରି କରିଛି ସେଇଟା ଏବେ ଟ୍ରଷ୍ଟ ହେଇଯାଇଛି ଶ୍ରୀମା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗୋଟେ ସ୍କୁଲ ଅଛି ସେଥିରେ 150 ପାଖାପାଖି ପିଲା ପାଠ ପଢ଼ୁଛନ୍ତି ତେଣୁ ସେଇଠି ଶେଷ ଜୀବନଟା କାଟିବି ଆଉ ସେଇ ସ୍କୁଲକୁ ଯିବା ଆସିବା କରିବି ଘର ପାଖରୁ ସେଇଟା 2 କିଲୋମିଟର 2.5 କିଲୋମିଟର ଆଜ୍ଞା ମଞ୍ଚରୁ ସିନା ବେଲ୍ ମିଳିଲେ ମାନେ ଯାତ୍ରା ପାଟରୁ ବେଲ୍ ମିଳିଲେ ତ ଯିବେ ହଁ ବେଲ୍ ମିଳିଲେ ଯିବି ଆଉ ବେଲ୍ ନ ମିଳେ ଦର୍ଶକ ଚାହୁଁଥିଲେ ପ୍ରଯୋଜକ ଚାହୁଁଥିଲେ ସେତେ ପର୍ଯ୍ୟନ୍ତ ରହିବା ଆଉ ଅସୁବିଧା କିଛି ନାହିଁ ବର୍ତ୍ତମାନ ଗୋଟେ ଖୋଲା କଥା ମୁଁ କହୁଛି ମୋର ବର୍ତ୍ତମାନ ଯାତ୍ରାକୁ କହିବାକୁ ସତ କଥା କହିବାକୁ ହେଲେ ମୁଁ ବର୍ତ୍ତମାନ ଦ୍ୱିତୀୟ ଧାଡ଼ି ଯାତ୍ରାର ବର୍ତ୍ତମାନ ଯେଉଁ ରେଞ୍ଜ ବା ଯେଉଁ ହିସାବରେ ଯାତ୍ରା କଳାକାରମାନେ ଅଭିନୟ କରୁଛନ୍ତି ବା ଦରମା ପତ୍ର ନେଉଛନ୍ତି ସେଇ ହିସାବରେ ମୁଁ ବର୍ତ୍ତମାନ ଅଛି C+ କିମ୍ବା B ଗ୍ରେଡ୍ କିନ୍ତୁ ରହିକି ବି ମୁଁ ବର୍ତ୍ତମାନ ଯାତ୍ରାଟାକୁ ଉପଭୋଗ କରୁଛି ସ୍ୱଳ୍ପ ପଇସା ପାଇକି ଗାଡ଼ିଟିଏ କରିଛି ଡ୍ରାଇଭରଟିଏ ରଖିଛି ଯାତ୍ରାଟାକୁ ମୁଁ ଉପଭୋଗ କରୁଛି ମୋର ଯେଉଁମାନେ ଜୁନିୟର ସବୁ ଅଛନ୍ତି ସେମାନେ ମୋତେ ବହୁତ ସମ୍ମାନ ଦେଉଛନ୍ତି ସେମାନେ ନାଟକକୁ କାନ୍ଧରେ ବୋହୁଛନ୍ତି କିନ୍ତୁ ମୁଁ ସେଇ ମୋର ସେ ଖଟିବା ବୟସ ଚାଲିଯାଇଛି
କିନ୍ତୁ ମୁଁ ଯେଉଁ ଯେଉଁ ଚରିତ୍ର ପାଉଛି ସେ ଚରିତ୍ର ଅଭିନୟ କରୁଛି ଆଉ ମୁଁ ଯାତ୍ରାଟାକୁ ଉପଭୋଗ କରୁଛି ଯେ ଏମିତି ଆଉ ଦୁଇ ଚାରି ବର୍ଷ ମୁଁ ମୋତେ ଉପଭୋଗ କରିବାର ସୁଯୋଗ ମିଳୁ ଯେଉଁଦିନ ସବୁ ମନା